ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାବୁଙ୍କ ବେଖାତିର ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ ଅଧିକାରୀ। ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର? ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସରକାରୀ ଅଧିକାରୀ, ଏ ଚିଠି ହିଁ ତାର ଉଦାହରଣ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ଲେଖାଯାଇଥିବା ଏହି ଚିଠି କହୁଛି, ଜାନୁଆରୀ ଏକ ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନେ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦାଖଲ କରିବା କଥା। ଏପରିକି 31 ତାରିଖ ସୁଦ୍ଧା ଅର୍ଥାତ୍ ଆଜି ସୁଦ୍ଧା HRMS ପୋର୍ଟାଲରେ ସେହି ସମସ୍ତ ତଥ୍ୟ ଅପଲୋଡ୍ ହେବା କଥା, ମାତ୍ର ତାହା ନିର୍ଦ୍ଧାରିତ ସମୟ ମଧ୍ୟରେ ହୋଇପାରିନଥିବା ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ଶାସନ ସଚିବ GC ପାତ୍ରଙ୍କ ଚିଠିରୁ ସାମ୍ନାକୁ ଆସିଛି। ତେଣୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବାବୁମାନେ ଖୋଦ ସରକାରଙ୍କ ନିର୍ଦ୍ଦେଶକୁ କାହିଁକି ଏପରି ଅବମାନନା କରୁଛନ୍ତି, ଶୁଣନ୍ତୁ ସେ ନେଇ କ'ଣ କହୁଛନ୍ତି ପୂର୍ବତନ ପ୍ରଶାସକ। ଅନେକ ସମୟ ସଫିସିଏଣ୍ଟ ଦିଅନ୍ତିନି, କାରଣ କଳାକାରନାମା ଯିଏ କରିଥିବେ ତାକୁ ଲୁଚିବା ପାଇଁ ଗୋଟେ ଫସଲ ଖୋଜନ୍ତି, ତାକୁ କରିସାରିଲା ପରେ ଯାଇକି ଦିଅନ୍ତି। ହେଳାରେ ବହୁତ କମ୍ ଲୋକ ଯାଇକି ହେଳାରେ ଦିଅନ୍ତି, ନିୟମ ଅନୁଯାୟୀ ନଦେଲେ ତା'ର ପନିସମେଣ୍ଟ ଅଛି। ରାଜ୍ୟ ସରକାରଙ୍କ ସେବା ପରିଚାଳନା ସଂଶୋଧିତ 2021 ନିୟମ ଅନୁଯାୟୀ ଗ୍ରୁପ୍ ଏ ରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତି ତାଲିକା ପ୍ରଦାନ କରିବେ। ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ HRMS ପୋର୍ଟାଲରେ ଅପଲୋଡ୍ କରାଯିବ। ଅଧିକାରୀ ଓ କର୍ମଚାରୀମାନଙ୍କର ପଦୋନ୍ନତି ପାଇଁ ଏହି ତାଲିକା ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି, ମାତ୍ର ସରକାରୀ ଅଧିକାରୀମାନେ ସେହି ନିୟମକୁ ପାଳନ ନ କରିବା ପାଇଁ ସରକାର ହିଁ ଦାୟୀ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ସରକାରୀ କର୍ମଚାରୀମାନେ ସରକାରଙ୍କ ନିର୍ଦ୍ଦେଶକୁ ନ ମାନିବା ଇଏ ତ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ, ଏବଂ ଏଥିପାଇଁ ଆଡମିନିଷ୍ଟ୍ରେଟିଭ ବିଭାଗ ପକ୍ଷରୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଦରକାର, କାରଣ ଇଏ ଗୋଟିଏ କେବଳ କଥାରେ ନୁହେଁ, ତାକୁ କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ କରିବାର ଆବଶ୍ୟକତା ରହିଛି। ବର୍ଷେ ତଳେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ଅର୍ଥାତ୍ ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବାର୍ଷିକ ସମ୍ପତ୍ତି ତାଲିକା ପ୍ରଦାନ କରିବାକୁ ବାଧ୍ୟତାମୂଳକ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ନିମନ୍ତେ ସାର୍ବଜନୀନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହି ସମ୍ପତ୍ତି ତାଲିକାଗୁଡ଼ିକର ଏକକିତା ନକଲ ରାଜ୍ୟ ଲୋକାୟୁକ୍ତଙ୍କ ଅବଗତି ନିମନ୍ତେ ପଠାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ମାତ୍ର ତାହା କେତେଦୂର କାର୍ଯ୍ୟକାରୀ ହୋଇଛି ଏହି ଚିଠିରୁ ହିଁ ବେଶ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।